ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗାୟତ୍ରୀ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଲାଇବ୍ରେରୀକୁ। ମୁଁ ଆଜି ନେଇ ଆସିଛି ଆଉ ଏକ ଗପ, ଆଉ ଏକ କାହାଣୀ, ଯାହାଦ୍ୱାରା ଆମେ ନିଜ ଜୀବନରେ କିଛି ଶିକ୍ଷା ଲାଭ କରିପାରିବା। ଚାଲନ୍ତୁ, ଆମେ ଗପଟିକୁ ଆରମ୍ଭ କରିବା। ଆଜି ଗପର ନାଁଟି ହେଉଛି ପରସ୍ପର ସହଯୋଗ। ବହୁତ ଦିନ ତଳର କଥା। ଦେବତା ଓ ଅସୁରମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଦେବତାମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଅସୁରମାନେ ବଡ଼ ଦୁଷ୍ଟ ଥିଲେ, ସମସ୍ତଙ୍କୁ ହଇରାଣ କରୁଥିଲେ। କେହି ସେମାନଙ୍କୁ ପୂଜା କରୁନଥିଲେ। ଏଥିପାଇଁ ସେମାନେ ଦେବତାଙ୍କ ସହିତ କଳି କରୁଥିଲେ, ଈର୍ଷା କରୁଥିଲେ ଭଗବାନଙ୍କ ସହିତ। କାହିଁକି ନା ଭଗବାନ ଦେବତାମାନଙ୍କୁ ସମସ୍ତେ ପୂଜା କରୁଥିଲେ, ଅସୁରମାନଙ୍କୁ କେହି ପୂଜା କରୁନଥିଲେ, ସେଥିପାଇଁ। ତ ଦିନେ ଅସୁରମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବତାମାନଙ୍କ ବିରୋଧରେ ଅଭିଯୋଗ କରି କହିଲେ, ସମସ୍ତ କଥା ଅଭିଯୋଗ କରି କହିଲେ କି ଆମକୁ ସମସ୍ତ ଲୋକ ସମସ୍ତେ ପୂଜା କରୁନାହାନ୍ତି, କିନ୍ତୁ ଦେବତାମାନଙ୍କୁ ସମସ୍ତେ ପୂଜା କରୁଛନ୍ତି, ଦେବତାମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳୁଛି। ଏମିତି ଅଭିଯୋଗ କଲେ। ବ୍ରହ୍ମା କହିଲେ, ଏହା ତୁମମାନଙ୍କର ଭୁଲ ଧାରଣା। ପ୍ରକୃତରେ ତୁମମାନଙ୍କ ମଧ୍ୟରେ ପରସ୍ପର ସହଯୋଗ ଅଭାବ କାରଣରୁ ଏପରି ହେଉଛି। ବ୍ରହ୍ମା ଯେତେ ବୁଝାଇଲେ ବି ସେମାନେ ବୁଝିଲେ ନାହିଁ। ସେମାନେ ବ୍ରହ୍ମାଙ୍କୁ ଗାଳି କରି ଫେରି ଆସିଲେ। ବ୍ରହ୍ମାଙ୍କ ପାଖକୁ ଅଭିଯୋଗ ନେଇକି ଯାଇଥିଲେ। ବ୍ରହ୍ମା ସେମାନଙ୍କୁ ବୁଝାଇଲେ କି ଏହା ହେଉଛି ତୁମମାନଙ୍କର ଭୁଲ, ତୁମମାନଙ୍କ ମଧ୍ୟରେ ଏକତା ନାହିଁ, ସେଥିପାଇଁ ଆଜି ଏମିତି ଅସୁବିଧା ତୁମେ ଭୋଗ କରୁଛ। କିନ୍ତୁ ସେମାନେ ଅଜ୍ଞାନ, ସେମାନେ ବୁଝିପାରିଲେ ନାହିଁ, ଗାଳି କରି ଫେରି ଆସିଲେ। ଏହାପରେ କ'ଣ ହେଲା ନା, ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାହାର କଲେ। ସେ କହିଲେ, ଆଜି ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ। ବ୍ରହ୍ମା କହିଲେ, ଆଜି ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ, ଯେଉଁଥିରେ କି ଦେବତା ଓ ଅସୁରମାନେ ସମସ୍ତେ ଭୋଜି ଖାଇପାରିବେ। ସମସ୍ତେ ଆସି ପହଞ୍ଚିଗଲେ ଭୋଜିରେ। ଏହି ସମୟରେ ବ୍ରହ୍ମା ଭୋଜି ଖାଇବାର ନିୟମ କହିଲେ। ସେ ଏକ ନିୟମ କରିଥିଲେ, ଯାହାଦ୍ୱାରା ସମସ୍ତେ ଭୋଜି ଖାଇବା ଦ୍ୱାରା ଉଚିତ ଶିକ୍ଷା ଲାଭ କରିପାରିବେ। ବ୍ରହ୍ମାଙ୍କର ନିୟମ କ'ଣ ଥିଲା ନା, ସମସ୍ତେ ଧାଡ଼ିରେ ବସିବେ ଏବଂ ନିଜ ହାତର କହୁଣୀ ଭାଙ୍ଗିବେ ନାହିଁ, ହାତ ସିଧା ରଖିକି କ୍ଷୀରି ଖାଇବେ। ଏହା ଶୁଣିକି ଅସୁରମାନେ ବଡ଼ ଅସୁବିଧାରେ ପଡ଼ିଗଲେ। କହୁଣୀ ବଙ୍କା ନ କରି ହାତରେ କ୍ଷୀରିକୁ, କହୁଣୀ ବଙ୍କା ନ କରିକି ହାତରେ କ୍ଷୀରିକୁ ଧରି ଉପରକୁ ନେଇ ପାଟିକୁ ପକାଇଲେ। କ୍ଷୀରି ତଳେ ପଡ଼ିଗଲା, କିନ୍ତୁ ପାଟି ଭିତରକୁ ଗଲା ନାହିଁ। ସେମାନେ ଭୋକରେ ରହିଲେ। କିନ୍ତୁ ଦେବତାମାନେ ଧାଡ଼ି କରି ମୁହାଁମୁହିଁ ହୋଇ ବସିଗଲେ। ସମସ୍ତ ଦେବତାମାନେ ପରସ୍ପର ମୁହଁକୁ ଚାହିଁକି ଧାଡ଼ି ଧାଡ଼ି ହୋଇ ମୁହାଁମୁହିଁ ହୋଇ ବସିଗଲେ। ଯାହା ଆଗରେ ଯିଏ ବସିଲେ, ସିଏ ତାଙ୍କୁ ହାତ ସିଧା କରି ଖୁଆଇଦେଲେ। ସେମାନେ ଖୁସିରେ କ୍ଷୀରି ଖାଇଦେଲେ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ କହିଲେ, ଦେବତାମାନେ ପରସ୍ପର ସହଯୋଗ କରି ଆନନ୍ଦରେ କ୍ଷୀରି ଖାଇଲେ, କିନ୍ତୁ ତୁମମାନଙ୍କର ସହଯୋଗ ନଥିବାରୁ କ୍ଷୀରି ଖାଇପାରିଲ ନାହିଁ। ଅସୁରମାନେ ନିଜର ଭୁଲ ବୁଝିପାରିଲେ। ଏହି କଥାରୁ, ଏହି କାହାଣୀରୁ ଆମେ କ'ଣ ଶିଖିଲେ ନା, ପରସ୍ପର ମଧ୍ୟରେ ଏକତା ରହିବା ହିଁ ବଡ଼ କଥା। ଯଦି ଆମମାନଙ୍କ ମଧ୍ୟରେ ଏକତା ନଥିବ, ତେବେ ଯେକୌଣସି ଲୋକ ଆମ ଭିତରେ ଫାଟ, ଭେଦଭାବ ସୃଷ୍ଟି କରିପାରିବ। କିନ୍ତୁ ଯଦି ଆମ ଭିତରେ ଏକତା ଥିବ, ସେ ଯେତେ ବଡ଼ ବିପଦ ଆସୁ, ଆମେ ସହଜରେ ସମାଧାନ କରିପାରିବା। ଏକତା ଠାରୁ ବଡ଼ ଶକ୍ତି ଦୁନିଆରେ କିଛି ନାହିଁ। ରହୁଛି, ନମସ୍କାର।